ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ରତାର କରୁଣ ପ୍ରତିଛବି ପହଞ୍ଚୁନି ସରକାରୀ ଯୋଜନା ଛେଳି ଚରାଇ ପେଟ ପୋଷୁଛନ୍ତି ଆଦିବାସୀ ପରିବାର ଦାରିଦ୍ରତାର କଷାଘାତରେ ବିତୁଛି ଜୀବନ ବିକାଶ କ'ଣ ଯୋଜନା କ'ଣ ଏମାନେ ଜାଣନ୍ତି ନାହିଁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଦେଓଝଣ ପଞ୍ଚାୟତ କୁଲଡମ୍ ଗାଁର ମୁଣ୍ଡା ସାହିରେ ରହୁଛନ୍ତି ରେକଣ୍ଡା ମୁଣ୍ଡା ପରିବାର କହିଲେ ରେକଣ୍ଡାଙ୍କ ସ୍ତ୍ରୀ ଚୁନ୍ଦୁରୀ ଓ ଦୁଇଜଣ ଭିନ୍ନକ୍ଷମ ସନ୍ତାନଙ୍କ ସମେତ ପାଞ୍ଚ ଜଣ ସନ୍ତାନକୁ ନେଇ ତାଙ୍କ ପରିବାର ଘର କହିଲେ ବଖରାଏ ଖପରା ଘର ସୂର୍ଯ୍ୟ ଉଇଁଲେ ଖରା ପଡ଼େ ବର୍ଷା ହେଲେ ପାଣି ଝରେ ଆଉ ଏଭଳି ଘର ଭିତରେ କଟେ ଏହି ପରିବାରର ଦିନ ସେ ରେସନ୍ କାର୍ଡ଼ ଅଛି ଆଜ୍ଞା ରେସନ୍ କାର୍ଡ଼ରେ ପାଞ୍ଚ ଜଣ ଛୁଆର ତିନି ଜଣଙ୍କର ପାଉଛନ୍ତି ଆର ପାଇକେ ନାହିଁ ଆଉ ଘର ତାଙ୍କର ଆପ୍ଲାଏ ଦେଇଥିଲେ ସେଇଟା ବି ତାଙ୍କର ଗୋଟକି ଗୋଟକି ହଇରାଣ ହେଇଗଲେ ପାଇଲା ନାହିଁ କିସ କରିବା ଏଇଟା ସରକାରମାନେ ସାହାଯ୍ୟ ଦେବେ କି ନାହିଁ ଦେବେ ସେଇଟା ଆମେ ଭାବୁଛି ସରକାର ସାହାଯ୍ୟ ଦେବେ ହେଲେ ସିନା ଆମେ ବୋଲ ଟିକେ ରହିବା ବୋଲି ଚାହୁଁଛି ଆଉ ଗାଈ ଛେଳି ଚରାଇ ପରିବାର ପୋଷୁଛନ୍ତି ରେକଣ୍ଡା ରାତି ପାହିଲେ ରେକଣ୍ଡା ଓ ଚୁନ୍ଦୁରୀ ନିଜ ସାହିର ଗାଈ ଛେଳି ନେଇ ଜଙ୍ଗଲକୁ ଚରାଇବାକୁ ଯାଆନ୍ତି ବେଳବୁଡ଼ା ସମୟରେ ଘରକୁ ଫେରିଲେ ଗାଈ ଛେଳି ମାଲିକଙ୍କଠାରୁ ଡବାଏ ଲେଖା ଚାଉଳ ମିଳେ ସେହି ଚାଉଳରେ ସାତ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଆହାର ପଡ଼େ ରେକଣ୍ଡା ମୁଣ୍ଡାଙ୍କ ରାସନ କାର୍ଡ଼ଟିଏ ଅଛି ସେଥିରୁ ପୂର୍ବରୁ ମାସିକ 25 କେଜି ଚାଉଳ ମିଳୁଥିଲା ଏବେ ଏହି 10 କେଜି ଚାଉଳ କଟିଯାଇ ମାତ୍ର 15 କେଜି ଚାଉଳ ମିଳୁଛି ଯାହାକି ସାତ ଜଣଙ୍କୁ ନିଅଣ୍ଟ ସେପଟେ ପରିବାର ଉପରେ ମାଡ଼ି ଆସିଛି ଦୁଃଖର କଳାପାତଲ ପାଞ୍ଚ ଜଣ ସନ୍ତାନଙ୍କ ମଧ୍ୟରୁ ଦୁଇଜଣ ଅପପୁଷ୍ଟିର ଶିକାର ହୋଇ ଅକର୍ମଣ୍ୟ ଏମାନଙ୍କ ରହିବା ପାଇଁ ନା ଅଛି ଘର ନା ପେଟକୁ ମିଳୁଛି ଦୁଇ ମୁଠା ଖାଦ୍ୟ କେମିତି ହେଲା ଯେ ଜର ନେଇ ସେମିତି ହେଇଛି ଆଉ କେତେ ତାଙ୍କ ପାଖରୁ ପାଖରୁ ଏଇ କାମ ଜାଗା କେଲେ ହେଇଥାଏ ଆଉ କେବେ ମିଳିବ ଏହି ଗରିବ ପରିବାରକୁ ସହାୟତା ସରକାର ମାଳମାଳ ଯୋଜନା କରିଛନ୍ତି ମାତ୍ର ଏମାନଙ୍କ ପାଖରେ ନା ପହଞ୍ଚିଛି ଯୋଜନା ନା ପହଞ୍ଚିଛି ପ୍ରଶାସନ ସରକାରଙ୍କର ମାଳମାଳ ଯୋଜନା ଅଛି କିନ୍ତୁ ପ୍ରକୃତ ହିତାଧିକାରୀ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନୁ ଆମେ କହୁଛୁ ଯୋଡ଼ା ବ୍ଲକ କୁଲଡୁମ୍ ମୁଣ୍ଡା ସାହିର ରେକୁଣ୍ଡା ମୁଣ୍ଡାଙ୍କ ପରିବାରଙ୍କ କଥା ଯେଉଁ ପରିବାର ସାତ ପ୍ରାଣୀ ନେଇକୁ ନେଇକି ତାଙ୍କ ପରିବାର ତେବେ ସରକାରଙ୍କ ସୁବିଧା ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରୁନି ତେବେ ଦେଖିବାକୁ ବାକି ରହିଲା ସରକାରୀ ସୁବିଧା ସେମାନେ କେବେ ପାଇପାରୁଛନ୍ତି ଏବଂ ଖୁସିର ସଂସାର କେବେ ଗଢ଼ି ତୋଳୁଛନ୍ତି ଯୋଡ଼ାରୁ ସଞ୍ଜିତ କୁମାର ବାରିକ ଅର୍ଗସ୍ ନ୍ୟୁଜ୍